ଷ୍ଟେସନରେ ଯାତ୍ରୀମାନେ ଅପେକ୍ଷା କରି ରହିଥିଲେ କେତେବେଳେ ଟ୍ରେନ୍ ଆସିବ। ଟ୍ରେନ୍ ତ ଆସିଲା, ହେଲେ ଅଟକିଲାନି, ସିଧା ଯାତ୍ରୀମାନଙ୍କ ଉପରେ ମାଡ଼ିଗଲା। ଏତେ ଶୀଘ୍ର ସବୁକିଛି ହୋଇଗଲା କି କେହି ମଧ୍ୟ କିଛି ଜାଣିପାରିନଥିଲେ। ଆଖି ପିଛୁଳାକେ ସବୁକିଛି ସାରିଦେଇ ଯାଇଥିଲା ଲୌହ ଦାନବ। ଶୀତ ସକାଳ, ସେଥିପାଇଁ ସମସ୍ତଙ୍କ ଆଖି ବି ଟିକେ ଲାଗିଯାଇଥିଲା, ଯେଉଁଥିପାଇଁ ଟ୍ରେନ୍ ତାଙ୍କ ଆଡ଼କୁ ମାଡ଼ି ଆସୁଛି ବୋଲି ଜାଣିପାରିନଥିଲେ ଯାତ୍ରୀମାନେ। ତେବେ ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ହେଲେ ପୋଲିସ ଅଧିକାରୀ କହିଛନ୍ତି କି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବୋଲି। ଏବେ ପର୍ଯ୍ୟନ୍ତ ଅନେକ ଲୋକ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରେନ୍ ତଳେ ଚାପି ହୋଇ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। ସକାଳୁ ସକାଳୁ ଏମିତି ମୃତ୍ୟୁ ଆସିବ କେହି କେବେ ଭାବିନଥିଲେ। ଅଚାନକ ସବୁକିଛି ଧୂଳିସାତ ହୋଇଯାଇଥିଲା। ଠିକ୍ 6:45 ପ୍ରଚଣ୍ଡ ଶବ୍ଦ କରି ଷ୍ଟେସନ ଆଡ଼କୁ ମାଡ଼ି ଆସିଥିଲା ଟ୍ରେନ୍। ଭଦ୍ରକରୁ କଟକ ଯିବା ସମୟରେ କୋରେଇ ମାଲବାହୀ ଟ୍ରେନ୍ଟି କୋରେଇ ଷ୍ଟେସନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମାଲବାହୀ ଟ୍ରେନ୍ର ବେଗ ଅଧିକ ଥିବାରୁ ଭାରସାମ୍ୟ ହରାଇ 10 ବଗି ଲାଇନଚ୍ୟୁତ ହୋଇଯାଇଛି। ବେଗ ଏତେ ଥିଲା ଯେ ସିଧା ଲାଇନଚ୍ୟୁତ ହୋଇ ଷ୍ଟେସନ ଉପରକୁ ମାଡ଼ି ଆସିଥିଲା ଟ୍ରେନ୍ଟି। ଲୋକେ ସେତେବେଳେ ଟିକେଟ୍ କାଟୁଥିଲେ, ଟ୍ରେନ୍କୁ ଅପେକ୍ଷା କରିଥିଲେ, ଆଉ ଠିକ୍ ସେତିକିବେଳେ ଟ୍ରେନ୍ଟି ମାଡ଼ି ଆସିଥିଲା। ତେବେ ଦୁର୍ଘଟଣାଟି କେତେ ଭୟଙ୍କର ଥିଲା ତାହା ଏହି ବଗିଗୁଡ଼ିକୁ ଦେଖିଲେ ଜଣାପଡ଼ୁଛି। ବଗି ଉପରେ ବଗି ଚଢ଼ିଯାଇଛି, ଏଣେତେଣେ ବିକ୍ଷିପ୍ତ ହୋଇ ପଡ଼ିରହିଛି ବଗିଗୁଡ଼ିକ। ଫୁଟ୍ ଓଭରବ୍ରିଜ୍ ଉପରେ ଚଢ଼ିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଯଦି ଦେଖିବା ଭୋର ସମୟ ବୋଲି ଅଧିକ ଯାତ୍ରୀ ଷ୍ଟେସନରେ ନଥିଲେ। ଯଦି ଦୁଇ ପ୍ରହରରେ ହୋଇଥାନ୍ତା ତେବେ କେତେ ଯେ ଜୀବନ ଯାଇଥାନ୍ତା ତାହା କହିବା ମୁସ୍କିଲ। ଯଦି ଦେଖିବା ଉଦ୍ଧାର କାର୍ଯ୍ୟରେ ରେଲୱେ କର୍ମଚାରୀଙ୍କ ସହ ସ୍ଥାନୀୟ ଲୋକେ ମଧ୍ୟ ସାହାଯ୍ୟ କରୁଛନ୍ତି। ଲୋକ ଆମେ ମୃତ ଅବସ୍ଥାରେ ବାହାର କରୁଛୁ, ଆମେ ତ ମୃତ ଘୋଷଣା କରିପାରିବୁନୁ, ତାପରେ ଆମେ ତାକୁ ଯାହା ଛେଚି ଯାଇଛନ୍ତି ଆଉ ତାଙ୍କର ନାହିଁ ବୋଲି ଆମେ ଭାବୁଛୁ, କିନ୍ତୁ ତାଙ୍କୁ ଆମେ ମେଡ଼ିକାଲ ପଠେଇଛୁ, ଆଉ ଦୁଇ ଜଣ ଲୋକକୁ ଜୀବିତ ଅବସ୍ଥାରେ ମେଡ଼ିକାଲ ପଠାହେଇଛି ଯାଜପୁର ରୋଡ଼ ମେଡ଼ିକାଲ। ଶୁଣିଲି ସାଙ୍ଗେ ସାଙ୍ଗେ କ'ଣ ଏମିତି ହେଇଛି, ମୁଁ ଆସିକି ପହଞ୍ଚିଲି, ମୁଁ ଆସିକି ଦେଖିଲା ବେଳେ ଲୋକ ଜମା ହେଇଛନ୍ତି, ଲୋକମାନେ ବଗି ଆଉ ତା ପଥର ପଥର ସବୁ ତା ତଳେ ମାନେ ପଡ଼ିକି ରହିଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। घर हो या रेस्टोरेंट, मुझे विश्वास है मेरी बेटी के जबान के छुटकारे। परिचय मसाला, जायका ऐसा माँ के हाथों जैसा।